आजिठू कटक्रे आरंभ होइछि सेरो सर्वे सीएमसी रो 25 टी वार्ड रे थेबा कोरोना आक्रांतक ठारु रक्त नमूना संग्रह करा जिवो प्रति वार्ड रे 60 जन लेखाय लोकंकु चिन्हट करा जाय आसंता 5 तारिख जाय चालिबो सेरो सर्वे ए सर्वे रे नाबालक एवं गर्भवती मानकु शामिल करा जिवो नाही सेरो सर्वे पई 5 टी स्वतंत्र टीम गठन करा जाय छि प्रत्येक टीम रे 5 जन लेखाय सदस्य छथि एवं प्रत्येक टीम को 5टी लेखाएं वार्ड रो दायित्व दिया जाय छी प्रतिदिन सेरो सर्वे सकाळ 8 टारु अपराह्न 5टा पर्यंत चालिबो कटक जिल्ला रे कोरोना संक्रमितक संख्या 25000 टपी जाय छी से तुलना रे आरोग्य हार मध्ये बेस भल रहै छी पूर्व कटक जिल्ला रे बडंबा अंचल रे सेरो सर्वे करा जायतिला आरंभ होई छी कटक रे सेरो सर्वे एवं पीएमसी अंडर रे थिबा बा अधीन रे थिबा 25 टी वार्ड रे कोरोना आक्रांत पठारु नमूना संग्रह करा जिवो आज सकाळ 8 टारु आरंभ कराई छे किरण कानून गो ओसित जोडी होचो फोन लाइन रे अधिक सूचना दबा पई एने कि किरण ए जदि कह जाय परबो दिन 10:30 हेलाने 8 टारु सेरो सर्वे आरंभ होई जबा कथा एवं 25 टी वार्ड रे जो कोरोना संक्रमितक ठारु रक्त नमूना संग्रह करा जिवो अनेक किछु जणा पडिबो प्रकृत केते एंटीबॉडी डेवलप करिसेंती ए माने ता छड़ा प्रकृत रे जो जहाँ कहा जाऊँगी जे कम्युनिटी ट्रांसमिशन हो नहीं अनेक किसी कथा जमापड़ निश्चित भाव में कटक रु आज आरंभ हो अधिक कौन सूचना आप ଦେଖନ୍ତୁ ଏତେ ସେ ନିହାତି ରୂପେ କହିବା ଏଇଟା ବିଳମ୍ବର ହେଉଛି କଟକରେ ହେଇଛି ଏବଂ କଟକ ଲୋକ ଏହାକୁ ସ୍ୱାଗତ କରିଛନ୍ତି କାହିଁକି ନା ଯୋଉ ଆଇଏମସି ଆରଏମଆରସିର ମିଳିତ ସହଯୋଗରେ ଏଇଟା କରାଯାଉଛି ଏବଂ ଆଜି ପ୍ରାୟ 25 ୱାର୍ଡରେ କରାଯିବ ପ୍ରତି ୱାର୍ଡରୁ 60-70 ଲୋକଙ୍କ ମଧ୍ୟରେ ଆଣ୍ଟିବଡି କେତେ ଡେଭଲପ୍ କରିଛି ଟେଷ୍ଟ କରାଯିବ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସକାଳୁ ପ୍ରଥମେ ଯୋଉ କରୋନା ଯୋଦ୍ଧା କହୁଥିଲେ ପୋଲିସ କର୍ମଚାରୀ ତାଙ୍କୁ 200 ପୋଲିସ କର୍ମଚାରୀଙ୍କର ପ୍ରଥମେ ରକ୍ତ ନମୁନା ସଂଗ୍ରହ କରାଗଲାଣି ଏବଂ ଆହୁରି ଯେଉଁମାନଙ୍କର ଲିଷ୍ଟ ଅଛି ସେମାନଙ୍କୁ ମଧ୍ୟ ସଂଗ୍ରହ କରାଯିବ ଯାହା ସୂଚନା ମିଳୁଛି 2-5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ମାନେ ଅର୍ଥାତ୍ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଶେଷ ଦିନରେ ଯେଉଁମାନେ ମେନ୍ ଯୋଉ ଜାଗା ସବୁ ଆଫେକ୍ଟେଡ୍ ହେଇଛି ଡାକ୍ତର କୁହନ୍ତୁ ପୋଲିସର ବରିଷ୍ଠ ଅଧିକାରୀ ମାନେ କୁହନ୍ତୁ ଯେଉଁମାନେ କରୋନା ସହିତ ଲଢୁଥିଲେ ବା କରୋନା ପାଇଁ କାମ କରୁଥିଲେ ତାଙ୍କର ମଧ୍ୟ ପରୀକ୍ଷା କରାଯିବ ବୋଲି ଯାହା ସୂଚନା ମିଳୁଛି ତେବେ କଟକ ପୂର୍ବରୁ କଟକ ଜିଲ୍ଲା ବଡମ୍ବାରେ ଆଣ୍ଟିବଡି ମାନେ ଏଇ ଟେଷ୍ଟ କରାଯାଇଥିଲା ସେରୋ ସର୍ଭେ କରାଯାଇଥିଲା ଆଜିଠାରୁ କଟକ ସହରରେ ଆରମ୍ଭ ହୋଇଛି ତେବେ ଯୋଉ 25 ୱାର୍ଡ ରହିଛି 25 ୱାର୍ଡରେ କିଭଳି ଟେଷ୍ଟ କରାଯିବ ସେଥିପାଇଁ 5ଟି ଟିମ୍ କରାଯାଇଛି 5ଟି ଟିମ୍ ଏହାକୁ ତଦାରଖ କରୁଛନ୍ତି ତଦାରଖ କରିବା ପରେ ହିଁ ଜଣାପଡ଼ିବ 10 ଦିନ ପରେ ସବୁ ରିପୋର୍ଟ ଆସିବ ଯେ କେତେ ଆଣ୍ଟିବଡି ଡେଭଲପ୍ କରିଛି ନିହାତି କଟକ ପାଇଁ ମଧ୍ୟ ଆବଶ୍ୟକ ଥିଲା କଟକରେ ମଧ୍ୟ ଯଦିଓ ସୁସ୍ଥତା ମାତ୍ର ହାର ଭଲ ରହିଥିଲା କିନ୍ତୁ କରୋନା ମଧ୍ୟ ବହୁତ ଲୋକ ପଜିଟିଭ ହୋଇଥିଲେ ବର୍ତ୍ତମାନ ମଧ୍ୟ ପଜିଟିଭ ହେଉଛନ୍ତି ଏହା ନିହାତି ରୂପେ ଜଣାପଡ଼ିବ କଟକ ସହରରେ ଲୋକମାନଙ୍କ ଶରୀରରେ କେତେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିଛି ଏବଂ କେତେ ଆକ୍ଟିଭିଟି ଡେଭଲପ୍ କରିଛି ନିଶ୍ଚିତ କିରଣ ଆପଣ ଯେମିତି କହୁଥିଲେ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଥିଲା କଟକ ତିଗିରିଆ କଥା କହୁଛନ୍ତି ସେତେବେଳେ ଭୁବନେଶ୍ୱର ପୁରୀ ଗଜପତି ଗଞ୍ଜାମ ଏ ସବୁ ଯେତେବେଳେ ସେରୋ ସର୍ଭେ କରାଯାଇ ସାରିଛି ଟିକିଏ ଡେରିରେ ଆରମ୍ଭ ହୋଇଛି କଟକରେ କିନ୍ତୁ କଟକରେ ଯେଉଁଭଳିଆ ସ୍ଥିତିକରଣକୁ ନେଇକି ନିଶ୍ଚିତ ଭାବରେ ଇଏ ସବୁ ଜିଲ୍ଲାଠୁ ଭଲ ଥିଲା ବୋଲି ଟିକିଏ ବୋଧେ ସେଥିପାଇଁ କରାଯାଇଛି ଏବଂ ଆରଏମଆରସିର ଯେଉଁ ପ୍ରକାର ରହିଛି ଏ ସେରୋ ସର୍ଭେ ଆଜିଠୁ ଆରମ୍ଭ ହୋଇଛି ଏବଂ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଯେଉଁଭଳି ଭାବରେ କିରଣ କହୁଥିଲେ ବହୁତ ବହୁତ ଧନ୍ୟବାଦ କିରଣ କାନୁନ୍ଙ୍କୁ ଆପଣଙ୍କର ସବୁ ସୂଚନା ପାଇଁ